ଦେଖନ୍ତୁ ଗାଁରେ କିଭଳି ଦୟନୀୟ ଅବସ୍ଥାରେ ପାଣି ସଂଗ୍ରହ କରୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ପଞ୍ଚାୟତ ସଦର ଗ୍ରାମର କମାର ସାହିର। ସାହିରେ ମୋଟ 60 ଘର ଥିବାବେଳେ ପାଖାପାଖି 300 ଲୋକ ବସବାସ କରନ୍ତି। ଗ୍ରାମର ଲୋକେ ଦୀର୍ଘ ଦିନ ଧରି ଦୂଷିତ ପାଣି ପିଇ ଆସୁଛନ୍ତି। ସାହିରେ ମାତ୍ର 2 ନଳକୂପ ଅଛି, ସେଥିରୁ ଗୋଟିଏରେ ଘଣ୍ଟା ଘଣ୍ଟା ଧରି ମାରିବା ପରେ ବାହାରୁଛି ପାଣି। ଅନ୍ୟ ଏକ ନଳକୂପରୁ ଜିଆ ଆଇରନ୍ ସହ ଗୋଳିଆ ପାଣି ବାହାରୁଛି, ଯାହା ବ୍ୟବହାର ଉପଯୋଗ୍ୟ ନୁହେଁ। ପ୍ରତିଦିନ ଟୋପାଏ ପାଣି ଲାଗି ସଂଘର୍ଷ କରିବାକୁ ପଡୁଛି। ହେଲାଣି 4-5 ବର୍ଷ 2 ବୋରିଙ୍ଗ ଅଛି, ସେଇଟା ମଧ୍ୟ ପୁରା ଖରାପ ହଳଦିଆ ପାଣି ବାହାରୁଛି। ପିଇବାକୁ ମିଳିଲେ ଗାଧେଇବାକୁ ନାହିଁ, ଗାଧେଇବାକୁ ମିଳିଲେ ପିଇବାକୁ ନାହିଁ, ବେଶୀ ଅସୁବିଧା ହେଉଛି। ଆରୁ ସରକାରୀ ବାବୁମାନେ ଯେତେ ଆଇଲେଣି ସବୁକୁ ଜଣାଉଛୁ, ସିନା କିଏ କିଛି କରୁନାହାନ୍ତି, ବଟ ସରିଲେ ଯାହାର ପାଇଁ ସିଏ ହେଉଛନ୍ତି। 5 ବର୍ଷ ହେଲାଣି ପାଣି ମିଳୁନାହିଁ, ପାଣି ବୋରିଙ୍ଗ ମିଶା ଆଜି ଦେଲେ ଖାଲିକି ଦେଉନାହାନ୍ତି। ବୋରିଙ୍ଗ ପାଇଁ ସଜଡ଼ା ଚଢ଼ା ଯିବା ପାଇଁ ବୋଲିକିରି ଆମେ ପଇସା କଲେକ୍ସନ କରିକିରି ଦେଲେ ସେ ପଇସା ଟିକେ ଗଲେ ନାହିଁ, କୋଉଠି ଗଲେ ମିଶା ହଉ ନାହିଁ ବୋଲେ ଆମେ ରୋଡ଼ ଉପରେ ଯାଇକି ବସି ପଡ଼ବୁ। ଆମେ ଆଦିବାସୀ ବୋଲି କଣ ଆଦିବାସୀ? ଆମେ ଆଦିବାସୀ ରହିଲା ପାଇଁ ଏକା ସେ ବୋର୍ଡ ଜିତିଲା। ବ୍ଲକର ସଦର ପଞ୍ଚାୟତର ଗାଁରେ ଯଦି ଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ସରକାର ବିଫଳ ହେଉଛନ୍ତି, ତାହେଲେ ବ୍ଲକରେ ଅନ୍ୟ ପଞ୍ଚାୟତର ଗାଁଗୁଡ଼ିକରେ କିପରି ଚାଲୁଥିବ ସରକାରୀ ଯୋଜନାରେ ଘରେ ଘରେ ପହଞ୍ଚିବ ପାନୀୟ ଜଳ, ଏଥିରୁ ଆପଣମାନେ ଜାଣିପାରୁଥିବେ। ଦୀପ ତଳ ଅନ୍ଧାର ପରି ଯଦି ବ୍ଲକ ସଦର ପଞ୍ଚାୟତରେ ଏପରି ଜଳ କଷ୍ଟ ଭୋଗୁଛନ୍ତି ଲୋକେ, ତାହେଲେ ସରକାରଙ୍କ ଯୋଜନା କୁଆଡ଼େ ଗଲା? ପଞ୍ଚାୟତକୁ ଯାଇଛୁ, ବ୍ଲକକୁ ଯାଇଛୁ, ସବୁଆଡ଼େ ଯାଇଛୁ ସାର୍, ଯାଇଛୁ ସିନା, ହେଲେ ବି ଆମକୁ ଆମ କଥା କିଏ ବି ଶୁଣୁନାହାନ୍ତି। ପାଣି ପାଇଁ ବେଶୀ ଝିଗାଡ଼ଣା, ମାରାପିଟା ବୋରିଙ୍ଗ ପାଖରେ, ସୋଲାର ପାଣି ପାଖରେ ଯୋଡ଼ି ଗଲେ, ଆହୁରି ଆମେ ହାତରୁ କଲେକ୍ସନ କରିବି ଦେଇଛୁ, ହେଲେ ବି ସେ ବୋରିଙ୍ଗ ବି ତିଆରି ହେଉନି। 5 ବର୍ଷ ହେଇଗଲାଣି ଏମିତି ହରିବର ପାଣି କରୁଛନ୍ତି, ଟ୍ୟାପ୍ ପାଣି ଅଛି ଯେ ଟ୍ୟାପ୍ ପାଣି ସମାନ ଛାଡ଼ୁନାହାନ୍ତି। 8-15 ଦିନ ଗୋଟେ ଥର ଛାଡ଼ୁଛନ୍ତି, 5 ମିନିଟ୍ ଛାଡ଼ୁଛନ୍ତି, ଆଉ ଟୋଟାଲ୍ ଛାଡ଼ୁନାହାନ୍ତି। ହେଲେ ବୋରିଙ୍ଗ ଭାଙ୍ଗିକି ପଡ଼ିଛି, ଆମେ କେତେ ଥର ଗଲୁଣି କହିବାକୁ, କେତେଥର ଯାଉଛି ଆମର କଥା କିଏ ଶୁଣୁନାହାନ୍ତି, କ'ଣ କରିବେ? ଭୋଟ ଦେଲାବେଳେ ଆସିକି ସୂତ୍ର ହେଉଛନ୍ତି, ଆମେ ଏଇଟା କରିଦେବୁ ସେଇଟା କରିଦେବୁ, ଭୋଟ ସରିଗଲେ ଆମକୁ କିଏ ପଚାରି ଦେଖୁନାହାନ୍ତି। ଏହି ଖବର ଦେଖିବା ପରେ ବ୍ଲକ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ଦୀପ ତଳ ଅନ୍ଧାରକୁ ଦୂର କରିବା ସହିତ ଗାଁରେ ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଛନ୍ତି ନା ନାହିଁ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଚିତ୍ରକୁଣ୍ଡାରୁ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।